ଏଭ୍ରିୱାନ୍, ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ଆଗରେ ଏହା ହେଉଛି ସୁଭଦ୍ରା ଯୋଜନାର ଫର୍ମ, ଯାହାକି ଆପଣଙ୍କ ପାଖରେ ପହଞ୍ଚି ସାରିଥିବ। ଚାଲନ୍ତୁ ଦେଖିବା ଫର୍ମଟି ଫିଲ୍ଅପ୍ ହେବ କେମିତି ଡିଟେଲ୍ସରେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଗୋଟେ କଥା, ଯାହା ନାଁରେ ସୁଭଦ୍ରା ଯୋଜନା ଫର୍ମଟି ଆପ୍ଲାଏ କରାଯିବ, ଯେଉଁ ମହିଳାଙ୍କ ନାଁରେ, ତାଙ୍କରି ବିଷୟରେ ଡିଟେଲ୍ସରେ ଭରା ହେବ ଫର୍ମ। ଦେଖନ୍ତୁ, 1 ନମ୍ବର କ'ଣ ଦେଇଛି? ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣଙ୍କ ଆଧାର କାର୍ଡ଼ରେ ଯାହା ନାମ ଥବ, ସେଇ ନାମଟା ଏଥିରେ ଲେଖିବେ। ସେକେଣ୍ଡରେ ଦେଖନ୍ତୁ, ଆଧାର ସଂଖ୍ୟା। ଆପଣଙ୍କ ଆଧାର କାର୍ଡ଼ର ଯେଉଁ ନମ୍ବର ଦେଇଛି 12ଟା, ଏଇ ଘରେ ଆପଣ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ। ଆପଣଙ୍କ ଆଧାର କାର୍ଡ଼ ନାମ ତଳକୁ ଆପଣଙ୍କର ସ୍ୱାମୀଙ୍କର ହେଉ କିମ୍ବା ପିତାଙ୍କର ହେଉ ନାମ ଲେଖା ହେଇଥିବ, ସେଇ ନାଁଟି ଏଥିରେ ଲେଖିବେ। ତାପରେ ଦେଖନ୍ତୁ, ଜନ୍ମ ତାରିଖ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, କେଉଁ ମାସରେ ଜନ୍ମ ହୋଇଥିଲେ ତା'ର ଡିଟେଲ୍ସ ଲେଖିବେ ଏଠି। ତାପରେ ଦେଇଛି 5 ନମ୍ବର ପଏଣ୍ଟ, ବର୍ଗ। ବର୍ଗ ମିନିଂ ଆପଣ କେଉଁ ଜାତିରୁ ବିଲଙ୍ଗ କରୁଛନ୍ତି। ଯଦି ସାଧାରଣ ଜାତି ହେଇଥିବେ ତ ଏହା ଜାଗାରେ ଠିକ୍ ମାରିବେ। ଯଦି ଅନୁସୂଚିତ ଜାତି ହେଇଥିବେ ତ ଏଥିରେ ଠିକ୍ ମାରିବେ। ଯଦି ଅନୁସୂଚିତ ଜନଜାତି ହେଇଥିବେ ତ ଏ ଘରେ ଠିକ୍ ମାରିବେ। ତାପରେ 6 ନମ୍ବର ପଏଣ୍ଟ ଦେଖନ୍ତୁ, ଦେଇଛି ଶାରୀରିକ ଭିନ୍ନକ୍ଷମ। ଆପଣ ଯଦି ପୋଲିଓ ହୋଇଥିବେ କିମ୍ବା କୌଣସି ପ୍ରକାର ଶାରୀରିକ ଭିନ୍ନକ୍ଷମ ହୋଇଥିବେ ତ ହଁ ଜାଗାରେ ଠିକ୍ ଚିହ୍ନ ମାରିବେ। ଯଦି ନା ହେଇଥିବେ, ନା ଘରେ ଠିକ୍ ଚିହ୍ନ ମାରିବେ। ତାପରେ ଦେଖନ୍ତୁ 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ କଥା କହିଛି କି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥବା ଦରକାର। ଯଦି ହେଇନି, ଯାଇକି କରିଦିଅନ୍ତୁ ଏବଂ ସେଇ ନମ୍ବର ଲିଙ୍କ, ଯେଉଁ ନମ୍ବର ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ନମ୍ବରଟା ଏଠାରେ ଦିଅନ୍ତୁ। ତାପରେ ଦେଇଛି ବିକଳ୍ପ ମୋବାଇଲ ନମ୍ବର। ଯେକୌଣସି ମୋବାଇଲ ନମ୍ବର ଆପଣଙ୍କର ହେଉ କିମ୍ବା ଆପଣଙ୍କ ସ୍ୱାମୀଙ୍କର ହେଉ କିମ୍ବା ପୁଅଙ୍କର ହେଉ, ସେ ନମ୍ବରଟି ଏଠି ଲେଖିବେ। ତାପରେ ତଳକୁ ଚାଲନ୍ତୁ ଦେଖିବା। ତଳେ ଦେଇଛି ଜିଲ୍ଲା। ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ଜିଲ୍ଲାର ନାମ ଲେଖିଦେବେ। ତାପରେ 10 ନମ୍ବର ପଏଣ୍ଟ ଆଉ 11 ନମ୍ବର ପଏଣ୍ଟକୁ ଭଲ ଭାବରେ ଦେଖନ୍ତୁ। 10 ନମ୍ବର ଦେଇଛି ଗ୍ରାମାଞ୍ଚଳ ନିମନ୍ତେ। ଯେଉଁମାନେ ଗ୍ରାମାଞ୍ଚଳ ବିଲଙ୍ଗ କରୁଛନ୍ତି, ତାଙ୍କ ବିଷୟରେ ଡିଟେଲ୍ସରେ ଲେଖିବେ। 11 ନମ୍ବର ପଏଣ୍ଟ ଦେଇଛି ସହରାଞ୍ଚଳ ନିମନ୍ତେ। ଯେଉଁମାନେ ସହରାଞ୍ଚଳରୁ ବିଲଙ୍ଗ କରୁଛନ୍ତି, ସହରାଞ୍ଚଳ ଡିଟେଲ୍ସ ଲେଖିବେ। ଯେମିତି ଦେଖନ୍ତୁ, ଗ୍ରାମାଞ୍ଚଳରୁ ଯଦି ବିଲଙ୍ଗ କରୁଛନ୍ତି, ଏଠି ଦେଇଛି ଗ୍ରାମର ନାମ ଲେଖିବେ। ତାପରେ ଗ୍ରାମର ପଞ୍ଚାୟତ ନାମ ଲେଖିବେ, ବ୍ଲକର ନାମ ଲେଖିବେ। ଆଉ ଯେଉଁମାନେ ସହରାଞ୍ଚଳରୁ ବିଲଙ୍ଗ କରୁଛନ୍ତି, ସହରାଞ୍ଚଳର ଡିଟେଲ୍ସ ଲେଖିବେ। କିନ୍ତୁ 12 ନମ୍ବର ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଯେଉଁମାନେ ବ୍ୟାଙ୍କର ଡିଟେଲ୍ସ ଦେବେ, ସେଇ ବ୍ୟାଙ୍କରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଥବା ଦରକାର। ଆଉ ଯଦି ହେଇନି ତ କରିଦିଅନ୍ତୁ। ଆଉ ତ ଯାହାର ହେଇଯାଇଛି, ତ ସେଇ ଯେଉଁ ଖାତା ଥିବା ବ୍ୟାଙ୍କ ନାମ ଏଇଠି ଲେଖିବେ, ସେଇ ବ୍ୟାଙ୍କର ନାଁ ଲେଖିବେ। ଯେମିତିକି ଏସ୍ ବି I ବ୍ୟାଙ୍କରେ ଯଦି ଖୋଲିଥିବେ, ଏଇଠି ଏସ୍ ବି I ଲେଖିବେ। ଯଦି ଯେକୌଣସି ବ୍ୟାଙ୍କରେ ଆପଣ ଖୋଲିଥିବେ, ସେଇ ବ୍ୟାଙ୍କ ନାମଟି ଏଇଠି ଲେଖିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ପରବର୍ତ୍ତୀ ପୃଷ୍ଠା ଦେଖନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପୃଷ୍ଠା କ'ଣ ରହିଛି। ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯାହା ନାଁରେ ସୁଭଦ୍ରା ଯୋଜନା ଆପ୍ଲାଏ କରାଯିବ, ତାଙ୍କର ଡିଟେଲ୍ସ ଲେଖିବେ ଏବଂ ଭଲ ଭାବରେ ଲେଖିବେ ଆଉ ନିର୍ଭୁଲ ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ସୁଭଦ୍ରା ଯୋଜନାର ସେକେଣ୍ଡ ପଏଣ୍ଟ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି। ଭାଗ ଖ, ଘୋଷଣାନାମା। ଭାଗ ଖ, ଘୋଷଣାନାମା। ମୁଁ ଏତଦ୍ଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁକ୍ତ ସ୍ଥାନରେ ଠିକ୍ ଚିହ୍ନ ମାରନ୍ତୁ। ଏଟା ଆ ମାନେ ହେଉଛି, ଆପଣ ଯାହା ବି ସେପଟେ ଫର୍ମ ଫିଲ୍ଅପ୍ କରିବେ, ତାହା ଠିକ୍ ଅଟେ। ଯେମିତିକି ଏପଟେ ଏପଟେ ମଧ୍ୟ ଦେଇଛି ବହୁତ ପ୍ରକାର ବକ୍ସ, ଆ ମଧ୍ୟରେ ଠିକ୍ ଚିହ୍ନ ମାରିବେ, ଯେମିତି ଆପଣ ଏଲିଜିବିଲିଟି ହେଇପାରିବେ ସୁଭଦ୍ରା ଯୋଜନା ପାଇଁ। ଯେମିତିକି ଦେଇଛି, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ତ ଆପଣ ଠିକ୍ ମାରିବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60ରୁ କମ୍ ଅଟେ, ତ ଠିକ୍ ମାରିବେ। ତାପରେ ଦେଖନ୍ତୁ, ଏଇଠି ଦେଇଛି ଇମ୍ପୋର୍ଟାଣ୍ଟ କଥା, ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା କିମ୍ବା ବାର୍ଷିକ 18,000 ଟଙ୍କା ଆର୍ଥିକ ସହାୟତା ରାଶି ପାଉନାହିଁ, ତ ଠିକ୍ ମାରିବେ। ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ, ଏମ୍ ପି କିମ୍ବା ଏମ୍ ଏଲ୍ ଏ ନୁହନ୍ତି। ମାନେ ଆପଣଙ୍କର ପୂର୍ବତନ କିମ୍ବା ଆପଣଙ୍କ ପରିବାରର ପୂର୍ବତନ କିମ୍ବା ବର୍ତ୍ତମାନର ଆପଣ ଏମ୍ପି କିମ୍ବା ଏମ୍ଏଲ୍ଏ ହୋଇନଥିବେ। ତାପରେ ସେକେଣ୍ଡ, ତାପରେ ଦେଖନ୍ତୁ, ତାପରେ ଏଇଟା ଠିକ୍ ମାରିବେ। ତାପରେ ଦେଖନ୍ତୁ, ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି, ଠିକ୍ ମାରିବେ। ଏଇଭଳି ଭାବରେ ଆପଣ ଭଲ ଭାବରେ ପଢ଼ିକି, ବୁଝିକି ଠିକ୍ ମାରିବେ। ତାପରେ ତଳକୁ ଚାଲନ୍ତୁ, ଦେଖିବା ଭାଗ ଗ ଦେଇଛି କ'ଣ। ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ତ ଦେଖନ୍ତୁ, 1 ନମ୍ବର ପଏଣ୍ଟ ଦେଇଛି, 2 ନମ୍ବର ଦେଇଛି, 3 ନମ୍ବର ଦେଇଛି, 4 ନମ୍ବର ଦେଇଛି, 5 ନମ୍ବର ଦେଇଛି। ଆପଣମାନେ ଭଲ ଭାବରେ ପଢ଼ନ୍ତୁ ଏବଂ ବୁଝନ୍ତୁ। ତାପରେ ଦେଇଛି ଆବେଦନକାରୀଙ୍କ ହସ୍ତଖତ, ମାନେ ଯିଏ ଆପ୍ଲାଏ, ଯାହା ନାଁରେ ଆପ୍ଲାଏ କରାଯିବ ଏହି ସୁଭଦ୍ରା ଯୋଜନା ଫର୍ମ, ମାନେ ଯେଉଁ ମହିଳାଙ୍କ ନାଁରେ, ତ ତାଙ୍କର ଏଇଠି ହସ୍ତଖତ, ମାନେ ସେ ଦସ୍ତଖତ ଏଇଠି କରିବେ। ତାପରେ ତାରିଖ ପକାଇବେ। ବାସ୍, ଏତିକି ଥିଲା ଏଇ ଫର୍ମର ଡିଟେଲ୍ସ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏଇଭଳି ଭାବରେ ଭିଡ଼ିଓଟି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ଏତିକି ଥିଲା। ରହୁଛି, ଧନ୍ୟବାଦ।